କାଣ ଥିଲେ ସେ କେନ୍ସି ଦଳ ମତ ନିର୍ବିଶେଷରେ ନାଇଁ ଥାଇ ବିଜୁ ପଟ୍ଟନାୟକ ଗୋଟେ ପ୍ରବାଦ ପୁରୁଷ ଥିଲେ। ଯଦି କିଏ ହସ୍ପିଟାଲରେ ତାଙ୍କୁ ଯାଉଥିଲା ଅପରେସନ ଲାଗି ସେ କଂଗ୍ରେସର ହଉ କି ଜନତା ପାର୍ଟିର ହଉ କି ଭାଜପାର ହଉ ସେ କେବେ ଚିନ୍ତା କରିନାଇଥିଲେ। ସେ ଓଡ଼ିଶା ବେଲେ ମୁଇଁ ବୋଲି ଭାବୁଥିଲେ ବିଜୁ ପଟ୍ଟନାୟକ আর ସେହି ବିଜୁ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା ଆଜି କରିଛନ୍। ତେଣୁ ଆମେ ଯେନ୍ ନେତାମାନେ ଅଛୁ ଏଠାନେ ଯେନ୍ଟା ଅନରେବୁଲ ମେମ୍ବର ଅଫ ପାର୍ଲାମେଣ୍ଟ କହୁଥିଲେ ବଢିଆ କହୁଥିଲେ ପଦମପୁରରେ ସୁରେଶ ପୂଜାରୀ ଗୋଟେ ଦଳରୁ ପ୍ରଚାର କରୁଥିଲେ ମୁଇଁ ଗୋଟେ ଦଳରୁ ପ୍ରଚାର କରୁଥିଲି ସେ ଆମର ଦଳ ବିରୁଦ୍ଧରେ କହୁଥିଲେ ମୁଇଁ ତାଙ୍କର ଦଳ ବିରୁଦ୍ଧରେ କହୁଥିଲି କିନ୍ତୁ ଝାରସୁଗୁଡ଼ାର ଉନ୍ନତି ଲାଗି ଆମେ କେବେ ଝାରସୁଗୁଡ଼ା ବିରୁଦ୍ଧରେ ନାଇଁ କହି ଏଇଟା ହଉଛି ଉଲ୍ଲେଖନୀୟ ଝାରସୁଗୁଡ଼ା ଜିଲ୍ଲାର। ଏବଂ ସ୍ୱର୍ଗତ କିଶୋର ମହାନ୍ତି ବି ଥିଲାବେଳେ ଦେଖିଥିବେ ଆପଣ ଆମେ ତିନି ଜଣ ଅଲଗା ଅଲଗା ଦଳର ଅଲଗା ଅଲଗା ମତ ପାର୍ଥକ୍ୟ ଥିଲା କିନ୍ତୁ ଝାରସୁଗୁଡ଼ା ଡବଲ ବେଡ୍ ଲାଗି ଆମେ ସବୁବେଳେ ଏକ ହେଇକି ଲଢୁଥିଲୁ।